हला काई कोठे हला हेनी बुढा भले एटिके होना। नमस्कार दर्शक बंधु, राजनीति मैदान रे गोटे वरिष्ठ नागरिक ये भुवनेश्वर सांसद प्रार्थी मनमथ राउतराय पाखकु मु आज जाउची गोटे बुढ़ा जेजेबापा है देखिया नातिया सहित जेजेर कथा आपण माने सुनिले घूरी जीव आपण को मथा। जहा करछु करे ये संसार मंगल हो, ये पिला मानकर भविष्य भल हो। किसी घर भितर कि मिलूनी, खाली सज होकर जाकर दाण पिंडार बोल एमती गोटा टकड़ी ये बस खाली आसी दाण रे बो चली कहार जा जापन इलेक्शन समय कड़े गुटा मुझे जाए सुराबू घर को जल्दी शीघ्र आस एत जोर खरा हूँ खरा हूँ मु खरारे मले तू जमी मत रखीदे पानी बोतल गोटे नहीं था मत पानी सीट मिल इलेक्शन मुझे सुराबू घर को ठीक मन जाणी पुह को आशीर्वाद करोणु मुझे गोटा कथा ते पचार तू क्या भोट दे भाव है क्या धरिकी बही था मुझे गोटा कौन पर स्वर कर संखेरे देवी मरीदेक इच्छा होखेरे देवी मु इलेक्शन आज दस पंदर दिन बर्तमान माल पी मत कि कह बुझ ना हाँ मुझे मत गोटे चुमा दे खाली टमाटर झोल कर माइकिना कौट आनी से कथा ठीक रे कही पार्नि चौबीस घंटा टमाटर खटा कर किए कौन नब टमाटर अध किले आ दि तीन किले नौनु खटा कर खाइबु इलेक्शन टाइम अध किले से टोका जरी कौट रखी गोटा मु भुवनेश्वर जी बोली बाहर नहीं तार गोटे दायित्व किसी ना पैसा कहीं पैसा उठ कौन उठ आइल रेडी है शुणु मुझे जाऊँ से सुर राउतरा घर को सुर बाबू घर को आप एम पी छिड़ा है तेणु मुझे देखा इलेक्शन समय बुलाबूली करा पड़ो बुझेगा नाऊ गोटा सतुरी टाँह लेखा बिकबू आए झुड़ंग मुझे ठीक रेट रे देखू तु से झील स्त्री लोक मैंने आइले रेट कमाऊ कौन पर बदमाश टा अटा बेपार समय से सब धंदा कौन हाँ सुर बाबू तो से बापर बाबू पुअर बाबू बापर भाई पुअर भाई हाउ आठ रखू तेपन टाँह है से मके आठ रखू चौवन टाँह हाउ मु चलि बस कौर जाऊ कौर ओ बेको धरिकी दी पार दे दूटे तीन दिन है आम ये कईटा नहीं चु देु बुढ़ी रागुच कम सर इलेक्शन समय ठीक जगार भोट दब ना कचकिन काटिदेवे नेता मैंने हाँ चल चल मु तो सागर बस जी है सुराबू घर गली मत छाड़देबू एथर भोट क्या देव रे खाली तो नवीन बाबू आउ क्या भोट दौन कौन जे जे जाऊ कड़े तो आखिना काच बोले अरे नेता घर को जाऊँ हे सुराबू घर टा कौटे सुराबू घर तो मौसमी छक ये बाट तो ये आ तोर तो स्त्री तो कथार अच्छे ना सेपटे पार्टी ना, ना, पार्टी पूरा रेडी अच्छी रेडी अच्छी आ तो पाई बहुत किसी सुविधा है कौन सब किसी मिलू क्या दौ शख पार्टी तो पूरा बढ़िया आ सब किसी सुविधा छक्कर खाली शख शख ये जीवन सैले चार शख तू कौन कर तू करू ये परिस्थिति कह
ରାଉତରା ଘରଟା ତ ସମସ୍ତେ କହିଦେଉଛନ୍ତି ଏଇପଟରେ ଯିବା। ଗୋଟା ନାଗରିକ ହିସାବରେ ବୁଝିବି ଯେ ସାଂସଦ ପାର୍ଥୀ କେତେ ତତ୍ପର। ମନ୍ମଥ ରାଉତରା ଆ ବାପ ଯେମନ ପୁଅ ତେମନ। ରେ ପ୍ରକାଶ ତୁ ଇଏ କ'ଣ ପରିବା ନେଇ କୁଆଡ଼େ ଯାଉଛୁ? ଘରକୁ ଯାଉଛି। ଚାଲୁନୁ ମୋ ସାଙ୍ଗରେ ଯିବୁ, ସେ ସୁର ବାବୁଙ୍କ ପୁଅ ଛିଡ଼ା ହେଇଛି ଏମ୍ପି ପାଇଁ, କଥାବାର୍ତ୍ତା ହେଇକିରି ଆସିବା। ଯିବୁ? ତୁ ତ ସକାଳୁ ମଦ ପିଇ ଦେଇ ଖାଲି ଟଳୁଛୁ। ଆଉ ପଡ଼ିଯାଇଛି। କେଉଁଠି ପଡ଼ିଛୁ? ପାଇପ୍ରେ ପଡ଼ିଗଲୁ। ହଁ ତୁ ଆମ ମିଲୁଆ ଭଳିଆ ଦେଖାଗଲୁଣୁ, କ'ଣ ତୋର ଦେହ ନାଗୁନି? ଖାଉଛୁ ନା ନାଇଁ? ଭୋଟ ଏଥର କାହାକୁ ଦେଉଛୁ? ଆପଣ ଯାହା କହିବେ। ହେଇ ମୋ ଉପରେ ତୁ କାହିଁ ନିର୍ଭର ହେଉଛୁ? ମୁଁ ତ ସବୁ ବୁଢ଼ାଙ୍କୁ ଏକାଠି କରୁଛି। ଦେଖେ ତୋର ଇଚ୍ଛା କାହାକୁ କହ। ଆଜ୍ଞା ଯିଏ ଚାହୁଁଛି ଆମକୁ ଦେଖୁଛି ତାକୁ ଭୋଟ ଦେବୁ ନା? କିଏ କାହାକୁ ଦେବୁ? ନବୀନ ବାବୁ। ସୁର ଭାଇର ପୁଅ ମନ୍ମଥ ଭୁବନେଶ୍ୱରରେ ସାଂସଦ ପାର୍ଥୀ। ଦେଖାଯାଉ ଏ ଯୁବକମାନଙ୍କୁ କୁଆଡ଼େ ସବୁ ଭୋଟ ଦେବାକୁ ଯୁବକ ଯୁବତୀମାନେ ଟଳିଲେଣି। ସେ ବି ବିଭିନ୍ନ ପ୍ରକାର କାଇଦା କଟକଣାରେ ବାପ ଭଳିଆ ସବୁ କାମ କରୁଛି। ଆଉ ସକାଳୁ ଅଛି ଅଛି ପାର୍କରେ ଭେରା ଦୌଡ଼ି ଯାଉଛି, କେତେବେଳେ ଅଟୋ ଚଲେଇ ପକେଇଲାଣି। ଆ ନିଶ ଖଣ୍ଡେ ରଖି ନିଶରୁ ଚିହ୍ନିବ ଇଏ ହେଉଛି ବୋପାର ପୁଅ, ଠିକ ସୁରର କାଇଦା କଟକଣାକୁ ସେ ଧରିଛି। ଆଉ ଦେଖିବା ଆଜି ମୁଁ ଯାଏ ପିଲାମାନଙ୍କ ପାଇଁ ତ ସବୁ କ'ଣ ନୂଆ ନୂଆ ଯୋଜନା ସେ କରୁଛି, କ'ଣ ସବୁ ତା ମନରେ ଅଛି, ଏ ରାଜଧାନୀ କ୍ଷେତ୍ରରେ କି କି ଉନ୍ନତି କରିବ ମୁଁ ତାଠୁ ସବୁ ବୁଝିବି। ଆଧିରେ ବହେ ପ୍ରଶ୍ନ ଆଣିଛି, ଯାହା ଉତ୍ତର ବାହାରିବ ଆପଣମାନେ ବି ଶୁଣିବେ ମୁଁ ବି ଶୁଣିବି। ମନ୍ମଥ ଆଜ୍ଞା। ଆଜ୍ଞା। ଆରେ ବାପା ଭଲ ଅଛନ୍ତି? ହଁ ହେଲା ହେଲା ବାପା ବାପା ଆଶୀର୍ବାଦ ଭର୍ତ୍ତି ହେଇକି ରହିଛି ହେଲା, ମୁଁ ଭାରି ଖୁସି। ଯାହା ହଉ ଇଏ ସାଂସଦ କ୍ଷେତ୍ରରେ ଇଏ ରାଜଧାନୀରେ ଗୋଟା ତୋ ଭଳିଆ ୟଙ୍ଗ ଟୋକା ଦରକାର ଥିଲା। ହଁ ଛାତି ପାଇକ ପୁଅ ଲଢ଼େଇ କରିକିରି ଏଠି ସବ ଚେଞ୍ଜ କରିଦିଏ। ଆଉ ଯାହା ହଉ ବୋପାର ନାଁ ରଖିବୁ, ଆମେ ତ ସବୁ ବୟସ ହେଲା। ଆଉ ମୁଁ ଶୁଣୁଛି ଇଏ ଟୋକାମାନେ ସବୁ ତୋ ସାଙ୍ଗରେ ଏକାଠି ହେଲେଣି? ଗୁରୁଜନ ମାନେ ବି ବହୁତ ଅଧିକା ମାତ୍ରାରେ ମୋତେ ଆଶୀର୍ବାଦ ଦେଉଛନ୍ତି। ମଲା ତୋ ବୁଢ଼ୀ ମା ପରା କହିଲା ଯାଇକି ଦେଖା କରିକିରି ଆଶୀର୍ବାଦ ଦେଇକିରି ଆସ, ମୁଁ କହିଲି ନା ନଗଲେ ହେବନି। ପ୍ରବଳ ଆଶୀର୍ବାଦ ରହିଲା, ଯେମିତି ହେଲେ ବିଜୟର ଟୀକା ତୋ ମୁଣ୍ଡରେ ଚଢ଼ିବ। ଆଚ୍ଛା ଗୋଟିଏ କଥା, ଜିତିଲା ପରେ ଇଏ ତଥା କଥିତ ନେତାଙ୍କ ଭଳିଆ ଠକାମି କାମ କରିବୁନି। ଆଜ୍ଞା। କ'ଣ ସବୁ ଯୋଜନା ରଖିଛୁ? ବୁଢ଼ୀ ମାଙ୍କୁ ଆଣିଲେନି? ବୁଢ଼ୀ ଚାଲି ପାରୁନି, ମୁଁ କହିଲି ନା ମୋତେ ତଡ଼ିକିରି ପଠେଇଲା, ବୋଲା ଯେମିତି ହେଲେ ନାତିଆକୁ ଟିକେ ଆଶୀର୍ବାଦ ଦେଇକିରି ଆସିବୁ। ଆସ ଆଗକୁ ଯିବା, କ'ଣ ସବୁ ଯୋଜନା କ'ଣ ସବୁ ରହିଛି ଭୁବନେଶ୍ୱରରେ, କ'ଣ ସବୁ ବଦଳିବ? ଯୋଜନା ଏହା ଯେ ଆମର ଲିଙ୍ଗରାଜ ମନ୍ଦିର ଆକ୍ଟ ଯେଉଁ ହଁ ଯେଉଁ ଏତେ ଦିନ ହେଲାଣି ଷ୍ଟେ ଅର୍ଡ଼ର୍ରେ ପଡ଼ିକି ଅଛି ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଣ୍ଡର୍ରେ, ତା ବିଷୟରେ କିଛି କରି ତାକୁ କ୍ଲିୟରେନ୍ସ ଆଣିଲେ ଯେଉଁ ମାତ୍ରାରେ ଆମ ପୁରୀ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟଟା ସକ୍ସେସଫୁଲି ହେଇପାରିଛି ଏତେ ସୁନ୍ଦର ଭାବେ, ସେଇ ହିସାବରେ ଆମକୁ ଲିଙ୍ଗରାଜ ମନ୍ଦିରଟା ବି କରିବାର ଅଛି। ବାଃ ପୁରୀଟା ତ ବଢ଼ିଆ ହେଇଛି। ଗୋଟେ ପୁଣ୍ୟ କାମରୁ ଆରମ୍ଭ କରିବା, ଠାକୁରଙ୍କର ମହାପ୍ରଭୁଙ୍କର ମହାଦେବଙ୍କ କାମରୁ, ତାପରେ ଭାରି ଅନୁରୋଧ ଆସିଛି ଯେ ଆମ ବିଜୁ ପଟ୍ଟନାୟକଙ୍କୁ ଯାହା ହେଲେ ଭାରତ ରତ୍ନ ମିଳିବା କଥା। ବାଃ କେତେ ବଡ଼ ଯୋଜନା, କେତେ ବଡ଼ କଥା! ସେ ଯେଉଁ ସମସ୍ତଙ୍କର ଗୋଟେ ଆସ୍ଥାରେ ଅଛି, ସେ ମନରେ ଅଛି ସେଇଟା, ତ ମୁଁ ଭାବୁଛି ସେଇଟାକୁ ଉଠେଇବା। କାହିଁକି ନା ମେଣ୍ଟ କଲାବେଳକୁ ସେମାନେ ଭାରି ଜୋରରେ ଉଠେଇଲେ, କୋଲିସନ୍ ଗଭର୍ଣ୍ଣମେଣ୍ଟ କରିଥିଲେ ବୋଧେ, ମୋତେ ଲାଗୁଛି ରିଟର୍ଣ୍ଣ ଗିଫ୍ଟ ବୋଧେ ଦେଇଥାନ୍ତେ କେନ୍ଦ୍ର ସରକାର ଭାରତ ରତ୍ନ ଆମ ପ୍ରିୟ ବିଜୁ ପଟ୍ଟନାୟକଙ୍କୁ, ଆମ କ୍ୟାପ୍ଟେନ୍। ନିଶ୍ଚୟ ମିଳିବା କଥା, କିନ୍ତୁ ଯେହେତୁ ମେଣ୍ଟ ରହିଲାନି, କି ମେଣ୍ଟ ପାଇଁକି ରାଜି ନହେଲେ କି ବସିଲାନି ତାଙ୍କର କାଲକୁଲେସନ୍, ଆଉ ତାପରେ ସେ କଥାଟା ପୁରା ଦବିଗଲା, ତ ଆମେ ଜାଣିଛୁ ଯେ ଆମ ପ୍ରିୟ ବିଜୁ ପଟ୍ଟନାୟକ ଆମ ଓଡ଼ିଆ ପୁଅ, ମାନେ ତାଙ୍କଠୁ ଅଧିକା
ଆଉ କେହି ଡିଜର୍ଭିଙ୍ଗ ନୁହନ୍ତି, ଯେମିତି ହେଲେ ମିଳିବାର ଥିଲା। ତାପରେ ଦୁନିଆ ଡେଭଲପମେଣ୍ଟର ପ୍ରୋଜେକ୍ଟ ଅଛି, ଆପଣ ଶୁଣିବାକୁ ଚାହିଁବେ ମୁଁ କହିପାରିବି। ହଁ ହଁ, ମୁଁ ଶୁଣିକିରି ଗୋଟି ଗୋଟି କରି ଲେଖିକିରି ସବୁ ବୁଢ଼ୀମାନଙ୍କୁ ବୁଢ଼ାମାନଙ୍କୁ ବୁଝେଇବି ନା, ଆଉ କ'ଣ ସବୁ ଯୋଜନା ରହିଛି। ଆଉ ଯୋଜନା ରହିଲା ନିଯୁକ୍ତି, ନିଯୁକ୍ତିକୁ ନେଇକି ଯେଉଁଟା ଆଇ ଟି ଇଣ୍ଡଷ୍ଟ୍ରିରେ ଆମ ଓଡ଼ିଆ ପୁଅ ଝିଅମାନେ ବହୁତ ବଢ଼ିଆ କରୁଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ମାନେ ହିସାବରେ ତାଙ୍କର କ୍ୱାଲିଟି ବହୁତ ବଢ଼ିଆ। କିନ୍ତୁ ବାଧ୍ୟତାରେ ଏଠି ଯେହେତୁ ଯେତିକି ଅଧିକା ମାତ୍ରାରେ ଡେଭଲପମେଣ୍ଟ ହେବା କଥା ସେଭଳି ସହଯୋଗ କେନ୍ଦ୍ର ସରକାରରୁ ମିଳୁନାହିଁ। ମିଳିଥାନ୍ତା ଯଦି, ଏଠି ମାତ୍ର 30,000 ଇଞ୍ଜିନିୟର ଅଛନ୍ତି କାମ କରୁଛନ୍ତି, 15 କମ୍ପାନୀ ଯେଉଁଟାକି ଆପଣ ଦେଖିବେ ବାଙ୍ଗାଲୋର କି ହାଇଦ୍ରାବାଦରେ, ମାନେ ଶହ ଶହ କମ୍ପାନୀ, ଶହ ଶହ ମଲ୍ଟିନ୍ୟାସନାଲ କମ୍ପାନୀ, ଯେଉଁଟାକି 30,000 ଯେଉଁ ଇଞ୍ଜିନିୟର ଅଛନ୍ତି ଏଇନେ ଫିଲହାଲ ଏଠି କାମ କରୁଛନ୍ତି, ସେଇଟାକୁ 3,00,000 କେମିତି କରିବା। ଆମ ପୁଅ ଝିଅ ସବୁ ଏଇଠି କାମ କରିବେ, ଏଇଠି ଦରମା ପାଇବେ, ଏଇଠୁ ଏଇଠୁ ସମ୍ଭବ କାହିଁକି ନୁହଁ। ଯଦି ହାଇଦ୍ରାବାଦ କରିପାରିଲା ଗଲା 15 କେମିତି କରିପାରିଲେ, ଇନଫ୍ରାଷ୍ଟ୍ରକ୍ଚର ବଢ଼େଇଲେ, ଗୋଟେ ଇନର ରିଙ୍ଗ ରୋଡ୍ କଲେ, ଆଉଟର ରିଙ୍ଗ ରୋଡ୍ କଲେ, ମେଟ୍ରୋ ଚାରିଆଡ଼କୁ ପହଞ୍ଚେଇଲେ, ଇନଫ୍ରାଷ୍ଟ୍ରକ୍ଚର ବଢ଼େଇଲେ, ଏଇଭଳି ଯେଉଁ ଟାର୍ଗେଟ ଅଛି 5T ବି ଚାହୁଁଛି, ଗୋଟେ ରିଙ୍ଗ ରୋଡ୍ ହଉ, ରିଙ୍ଗ ରୋଡ୍ ହଉ, ଡାଇଗ୍ନାଲ ରୋଡ୍ ବାହାରୁ ମେଟ୍ରୋ ଟ୍ରେନ୍ ହଉ, ଏଇଭଳି ଯଦି ସୁଯୋଗ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେବା, ମନକୁ ମନ ମଲ୍ଟିନ୍ୟାସନାଲ କମ୍ପାନୀ ଆସିବ। ବଢ଼ିଆ ବଢ଼ିଆ। ଆଉ ହେଲା ସବସିଡି ବି ଯେଉଁ ଦେଉଛନ୍ତି ଏଇଭଳି ଫ୍ୟାକ୍ଟ୍ରି ପାଇଁ, ଆପଣ ଦେଖିବେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିର ସବସିଡି, ଆଇଟି ଇଣ୍ଡଷ୍ଟ୍ରିର ସବସିଡି, ଭ୍ୟାକ୍ସିନ ଫ୍ୟାକ୍ଟ୍ରି, ସବୁଠୁ ବଡ଼ ଫ୍ୟାକ୍ଟ୍ରି ଆପଣ ଜାଣିଛନ୍ତି ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ପ୍ରୋଡକ୍ସନ ଆରମ୍ଭ ହେବ, ଆସନ୍ତା କୋଭିଡ ସମୟରେ ଆରମ୍ଭ ହେଇଥିଲା, ଆରମ୍ଭ ହେଇଥିଲା, ଏବେ ପ୍ରୋଡକ୍ସନ ଆରମ୍ଭ ହେବ। ଆଚ୍ଛା, ଆସନ୍ତା ମାସରେ ପ୍ରୋଡକ୍ସନ ଆରମ୍ଭ ହେବ, ଇଣ୍ଡିଆର ସବୁଠୁ ବଡ଼ ଭ୍ୟାକ୍ସିନ କମ୍ପାନୀ ଖୋର୍ଦ୍ଧା ବେଲ୍ଟରେ। ଆଚ୍ଛା, ବାପା ଯେଉଁ କଂଗ୍ରେସରେ ଥିଲେ, ତମେ ବାପା ଆପଣ ଯେଉଁ ଶଙ୍ଖ ଗୁଆଇଲ, ଲୋକଙ୍କ ଭିତରେ କିଛି ଭାବାନ୍ତର ରହୁଛି? ଶୁଣନ୍ତୁ, ପ୍ରାୟ ପ୍ରାୟ 80-90% ଲୋକଙ୍କୁ ବହୁତ ପସନ୍ଦ ଏ ନିଷ୍ପତ୍ତି, ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ବାବାଙ୍କର ଯେଉଁ ପରିବାର କି ଯେଉଁ ପରିବାର ମୋତେ ଆଶୀର୍ବାଦ ଦେଇଛନ୍ତି, ମୋ ସାଥିରେ ଅଛନ୍ତି, ସମସ୍ତେ ଭାରି ଖୁସି, ତାଙ୍କର ଏ ନେତୃତ୍ୱଟା ବି ବହୁତ ଭଲ ଲାଗୁଛି। ମନ ତ ସମାଜର ବଦଳିଲାଣି, ବଦଳିଥିଲା ବେଶୀ। ନବୀନ ପଟ୍ଟନାୟକ ମୁହଁକୁ ଚାହିଁ ତାଙ୍କ କାମ କାର୍ଯ୍ୟ ଦେଖିକି ପ୍ରାୟ 90% ବ୍ୟକ୍ତି ସମସ୍ତେ ବହୁତ ଖୁସି, ଯେଉଁ ଶୈଳୀରେ କାମ ବି ଚାଲିଛି ଡେଭଲପମେଣ୍ଟ, ତାକୁ ଦେଖିକି କିଏ କିଏ ନ ଭଲ ପାଇବ ତାଙ୍କୁ। 10% ଜୀବନରେ ରହିବେ, ସେ 10% ଅଛନ୍ତି, 10%କୁ ଧୀରେ ଧୀରେ ବୁଝା ହେଇଯିବ। ଇଲେକ୍ସନ୍ ମାନେ ଆଗରୁ 25 ଯେଉଁ ପରୀକ୍ଷା ଅଛି, ତା ଆଗରୁ ମୋତେ ଲାଗୁଛି 100-100% ଆସିବା ଦେବା ପାଇଁ ବାହାରି ଆସିବେ, ମୋତେ ଖାଲି ନୁହଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁକୁ। ବିଶେଷ କରି ତ ମୁଁ ଦେଖୁଛି ଯେ ଟୋକଳିମାନେ ସବୁ ଆଗ୍ରହ ପ୍ରକାଶ କରୁଛନ୍ତି, ଆଉ ସେ କହୁଛନ୍ତି ଗୋଟେ ଯୁବକ ଆଇଛି ହ୍ୟାଣ୍ଡସମ କହୁଛନ୍ତି, କହୁଛନ୍ତି ହ୍ୟାଣ୍ଡସମ ଟୋକାଟା ଆମର MP ହେବ, ସେଟା ଗୋଟେ ଗର୍ବର କଥା। ପିଲା ତ ନାତୁଣୀ 3-4 ବାହାରୁଥିଲେ ମୋତେ ଦେଖା କରିବାକୁ, ମୁଁ ତମେ ସବୁ ଚୁପ୍ ରୁହ, ଏଇଟା କେତେ ବଡ଼ ପଦକ୍ଷେପ ନିଆଯାଉଛି, ମହତ୍ତ୍ୱ ଉଦ୍ଦେଶ୍ୟ। ଆଉ ସେ ଟୋକା ଆଉ ଇଏ ସବୁ ଯୁବପିଢ଼ି ସେ ଗଦେଇ ଦେବେ ଭୋଟ। ମୋତେ ବହୁତ ମାନେ ମୋତେ ଯଦି ଏନକରେଜମେଣ୍ଟ ପ୍ରେରଣା ମିଳୁଛି, ସେ ହେଉଛନ୍ତି ଆମର ଗୁରୁଜନ ମାନଙ୍କୁ, ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଏବେ ଯେ କିଛି ଗୋଟେ ନୂଆ ନୂଆ ଆସୁ, ନୂଆ ଚେଞ୍ଜ ହେଉଛୁ, ନୂଆ ଓ ନୂଆ ଓଡ଼ିଶା ହିସାବରେ, ଯେମିତି ସେ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ଯୁବକମାନେ ବାହାରକୁ ଆସନ୍ତୁ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେ କନସେପ୍ଟଟାକୁ ଆମ ଗୁରୁଜନମାନେ ବହୁତ ପସନ୍ଦ କରୁଛନ୍ତି। ତାପରେ ଇଏ ଯେଉଁ ଏକାମ୍ର କ୍ଷେତ୍ର, ଏଇଟା ହେଉଛି ସ୍ମାର୍ଟ ସିଟି, ଗୋଟେ ସ୍ମାର୍ଟ ପିଲା ହିସାବରେ ସେ ସମସ୍ତେ ଖୁସି ହେଉଛନ୍ତି। ତୋର ଯେଉଁ ବାପା ନିଶ ଆଉ ଯେଉଁ ବେଶ ଯେଉଁ ହସ, ତାକୁ ତ ଇଏ ପିଲାମାନେ ବଡ଼ ଆଦରରେ ଗ୍ରହଣ କରୁଛନ୍ତି। ଇଏ ଫିଲ୍ମ ହିରୋ ହେବା କଥା, ଇଏ MP ହେଉଛନ୍ତି ମାନେ ଆମେ ତାଙ୍କୁ ନିଶ୍ଚୟ ଭୋଟ ଦେବୁ। ମୋର ବ୍ୟବହାର କଥାବାର୍ତ୍ତା ଆଉ ସଂସ୍କାର ଯେଉଁ ମୋ ବାପାଙ୍କଠୁ ମିଳିଛି, ମୋତେ ଲାଗୁଛି ସେଇଥିରୁ ବେଶୀ ମାନେ ଆକ୍ରୋଶ ମାନେ ଇଏ ହେଇଯାଉଛନ୍ତି, ଆଟ୍ରାକ୍ସନ୍ ଆସୁଛି ତାଙ୍କ ଭିତରେ, ଆଉ ସେଇଟା ଆଶୀର୍ବାଦରେ ଯେମିତି ହେଲେ କନ୍ଭର୍ଟ ହେବ ମୁଁ ବହୁତ ଆଶା କରୁଛି। ସମାଜର ସବୁ ଶ୍ରେଣୀ, ସବୁ ଦଳ, ସର୍ବଦଳୀୟ ସମସ୍ତଙ୍କଠୁ ଭଲ ପାଇବା ତ ମିଳୁ, ଠାକୁରଙ୍କ ଆଶୀର୍ବାଦ ରହିଛି, ତାପରେ ବାପର ଆଶୀର୍ବାଦ ରହିଛି। ଗୋଟା ଜିନିଷ ହେଉଛି ବାପ ଥାଉ ଥାଉ ପୁଅ ଯେଉଁ ଷ୍ଟାଣ୍ଡ କରିଛି, ସେଇଟା ଯୁବପିଢ଼ିମାନଙ୍କ ଭିତରେ ଗୋଟେ ହିଟ୍ କରିଗଲାଣି, କାଇଁ ସୁର ହବୁ କାହାନ୍ତି ଏଇପରା। ଆଇଲ ମୋ ସାଙ୍ଗରେ ଟିକେ ଆଶୀର୍ବାଦ ନେଇଯିବୁ। ବୁଝିଲ, ଏ ଭଳି ପୁଅ ଏ ଭଳି ସାଂସଦ କ୍ଷେତ୍ରରେ ଆସିବା ଉଚିତ, ସମସ୍ତେ ଏକଦମ ତାଜା ହେଇଗଲେଣି। ତମେ ଭାଇ ଠିକ ଅଛ ତ? ମାନିବାକୁ ପଡ଼ିବ, ଏ କ'ଣ ସବୁ ବର୍ତ୍ତମାନ ଯୋଜନା ରହୁଛି, ତମେ ଟିକେ ବାରଣ ଚାରଣ ହେଉଛି, ଛଟପଟ ହେଉଛ, ଏପଟରେ ଗୋଡ଼ ସେପଟରେ ନାଞ୍ଜ ନାଞ୍ଜ ଗୋଡ଼ ମୋର ଗୋଟା ଆଡ଼େ ଯାଏ ଗଲାଣି ତ। ନବୀନ ପଟ୍ଟନାୟକ ପାଣ୍ଡିଆନ ବବି ଭୁବନେଶ୍ୱର ଭଳିଆ ସଂସଦ
ମର୍ଯ୍ୟାଦାପୂର୍ଣ୍ଣ ସଂସଦ ଟିକେଟ୍ ଦେଇଛନ୍ତି ମୋ ସାନ ପୁଅ ଗୋଟା ଏପଟେ ଆଉ ଏପଟ ସେପଟ ନାହିଁ ଦୁଇଟା ଯାକ ନିର୍ବାଚନ ଯେମିତି ଜୋରରେ ମନ୍ମଥ ରାଉତରା ଶଙ୍କୁକୁ ଉଡେଇକି ଚଲେଇବ ସେଇ କାମରେ ଆମେ ସବୁ ଲାଗିଛୁ ବହୁତ ବଢ଼ିଆ ଯୋଉଠି ବାପା ଟିକେ ତଣ୍ଟି ନାଖିଯିବ କି ପାଟି ଅଠାଳିଆ ହେଇଯିବ ତିନି ଚାରିଟା କଥା ମନେ ରଖୁଥିବୁ ଲଗାତାଳି ଆଉ ପୁରା ଶେଷକୁ ବ୍ୟୁଟିଫୁଲ ଜୋରସୋର କହିଦେବୁ ଏଇ ଚାରି ପାଞ୍ଚଟା କଥାରେ ତ ଭୋଟ ଗଦା ହବ ଆଉ କଣ ଉଦ୍ଦେଶ୍ୟ ହଉଛି ମୁଁ ଜୀବନରେ ଦଶ ଥର ଲଢିଛି ପନ୍ଦରଟା ଇଲେକ୍ସନ ଫେସ୍ କରିଛି ଏଥର ଇଲେକ୍ସନଟା ଗୋଟେ ଅଦ୍ଭୁତ ପ୍ରକାରରେ ଭୁବନେଶ୍ୱର ଜନସାଧାରଣଙ୍କ ପାଦକୁ ଜୁହାର ସମସ୍ତେ ମନ୍ମଥ ପଛରେ ଠିଆ ହେଇଗଲେଣି ହଉ ଆସ ଯିବା ଟିକେ ଆଦର୍ଶ ବସ୍ତି ଆଡୁ ବୁଲି ଆସିବା ଆଚ୍ଛା ବାପା ତୁ ତ ଆମର ଆକାଶରେ ଉଡିଆ ଲୋକ ଇଏ ଅଟୋ ଟିକେ ଅଟୋରେ ବସି ମତେ କିଛି ବାଟ ନେଇଗଲି ଦେଖ ଆସନ୍ତୁ ଆସନ୍ତୁ ଚାଲ ବା ତା ମାନେ ମୁଁ କନଫର୍ମ ତୁ ବାପା ଗୋଟିଏ ପିଲା ସବୁଆଡ଼େ ଚାଲିପାରିବୁ ବସ୍ତିର କାଦୁଅ ପଥର ଭିତରେ ବି ଗଡ଼ିବ ଆକାଶରେ ବି ଫଡ଼ଫଡ଼ ହେଇକି ଉଡ଼ିବ ଏଇଭଳି ସାଂସଦ ଆମର ଦରକାର ଗୋଟେ ପାଇଲଟ ସଦାବେଳେ ସୁରକ୍ଷିତ କେମିତି ନେଇକି ଯିବ ସେଇଟା ନିଜ ପାସେଞ୍ଜର ହୁଅନ୍ତୁ କି ଗେଷ୍ଟ ହୁଅନ୍ତୁ ସେଇଟା ମୋ ଦାୟିତ୍ୱ ମୋ କାନ୍ଧ ଉପରେ ସେଇଟା ଅଛି ତ କେବେ ବି ଏମିତି କିଛି ହେଇନି ମୋ ଜୀବନରେ ଯେ ଆଜି ପର୍ଯ୍ୟନ୍ତ କାହାର ଟିକେ ବି ଖଣ୍ଡିଆ ହଉ କି କିଛି ଅସୁବିଧା ଭଗବାନ କରନ୍ତୁ କିଛି ନ ହଉ ଇଏ ରାଜଧାନୀ କ୍ଷେତ୍ରରେ ଯେଉଁ ସାଂସଦ ଏକାମ୍ର ସାଂସଦ କ୍ଷେତ୍ରକୁ ଗୋଟେ ପାଇଲଟ ଭାବିକିରି ଉଡ଼େଇ ଚଲା ଆଗକୁ ଆମେ ସମସ୍ତଙ୍କର ଆଶୀର୍ବାଦ ତୁମ ଉପରେ ରହିଲା ଏମିତି କେତେ ବଡ଼ ବଡ଼ ଚ୍ୟାଲେଞ୍ଜ ନେଇଛି ଜୀବନରେ ଏ ଚ୍ୟାଲେଞ୍ଜକୁ ମୁଁ ଜାଣିଛି ବହୁତ ଭଲ ଭାବରେ ନିଭେଇବି ଭରସା କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଶ୍ରୀ ସୁରେଶ ରାଉତରାୟ ବହୁତ ଭଲ ଉଡ଼ାଣଟେ ହବ ଆଉ ବହୁତ ସୁନ୍ଦର ଲ୍ୟାଣ୍ଡିଂ ବି ହବ ଆମ ପାସେଞ୍ଜର ମାନେ ସରିଲା ପରେ ପହଞ୍ଚିଲା ପରେ ଯେମିତି ହେଲେ ଦୁଇଟା ତାଳି ଦେବେ ଆଉ ତା କ୍ୟାପ୍ଟେନକୁ ଯାହା ହେଲେ ବି ଧନ୍ୟବାଦ ଦେବେ ଗୋଟିଏ କଥା ଯେମିତି ବିଜୁ ବାବୁଙ୍କର ସୁପୁତ୍ର ନବୀନ ବାବୁ ସେମିତି ସୁର ବାବୁଙ୍କର ସୁପୁତ୍ର ମନ୍ମଥ ବାବୁ ତାଙ୍କର ନାଁଟା ଯେମିତି ରହିବ ଆଉ ଭଲ କାମ ହବ ଇଏ ଭରସା ଇଏ ଆଶୀର୍ବାଦ ରଖ ଏଇଠି ଏଇଠି ବାପା ମୋ ଘର ସେବା ପାଇଁ ହେଲା ମନ ଛଟପଟ ନିଜ ସ୍ୱାର୍ଥ ପର କଲେ ଛାଡି ଚାକିରିକୁ ଜନସେବା କରିବାକୁ ବାଛି ଓଡ଼ିଶା ମାଟିକୁ ଆଚ୍ଛା ଇଏ ଆମର ନବୀନ ବାବୁଙ୍କର ଯେଉଁ ଦଳ ତ ଓଡ଼ିଶା ସାରା ସବୁ କ୍ୟାଣ୍ଡିଡେଟ୍ ଅଛନ୍ତି ବାପା ଅନ୍ୟ ଆଡ଼େ କୁଆଡ଼େ ଯାଇପାରୁଛୁ ନା ଖାଲି ଏଇଠି ଘାଣ୍ଟି ହେଉଛି ଶୁଣନ୍ତୁ ଇଏ ହେଉଛି ଭୁବନେଶ୍ୱର କ୍ଷେତ୍ର ଏକାମ୍ର କ୍ଷେତ୍ର ଖୋର୍ଦ୍ଧା ବଡ଼ ଜାଗା ବିରାଟ ବିଶାଳ ଜାଗା ଇଏ ମୋତେ ଏତେ ବଡ଼ ଦାୟିତ୍ୱ ଦିଆହେଇଛି କର୍ତ୍ତବ୍ୟ ମୁଁ ତାକୁ ନିଭେଇବା କଷ୍ଟ ମୋ ହିସାବରେ ତାକୁ ମାନିକି ମୁଁ ନିଭଉଛି ଆଉ ପ୍ରତି ଗଳି ସମସ୍ତେ ଖୋଜୁଛନ୍ତି ସବୁ ନିର୍ବାଚନ ମଣ୍ଡଳୀ ଗଳି ଗଳି ସମସ୍ତେ ଖୋଜୁଛନ୍ତି ମୁଁ ଚେଷ୍ଟା ତ କରୁଛି ସବୁଆଡ଼େ ପହଞ୍ଚିବାକୁ ଖାଲି ଖୋର୍ଦ୍ଧା ମାଟିରେ କେମିତି ସବୁଆଡ଼େ ପହଞ୍ଚିବି ମୁଁ ସେଇ ଚେଷ୍ଟାରେ ଅଛି ତ ମୁଁ ବାହାରକୁ ଭାବିନି କିନ୍ତୁ ଆମର ସୁପରଷ୍ଟାର ଆମର କ୍ୟାପ୍ଟେନ୍ ଆମର ଦଳର କ୍ୟାପ୍ଟେନ୍ ଶ୍ରୀ ନବୀନ ପଟ୍ଟନାୟକ ସଂଘର୍ଷରେ ବାହାରିଗଲେଣି ସିଏ ତ ସବୁଆଡ଼େ ବୁଲୁଛନ୍ତି ଯେ ସିଏ ଥରେ ପାଦ ଦେଇଦେଲେ ମାନେ ମୋତେ ଲାଗୁନି ଆଉ କାହାକୁ ଦରକାର ବି ପଡ଼ିବ ସେ ଅଞ୍ଚଳକୁ ଯିବ ଆଉ ଗୋଟେ ଜେଜେର ପ୍ରଶ୍ନ ଜଟଣୀ କଥାଟା କ'ଣ ଜେଜେ ଆପଣ ଯେଉଁ ପଚାରିଲେ ଜଟଣୀ ବିଷୟରେ ମୁଁ ଆପଣଙ୍କୁ ସତ କଥା ହିଁ କହିବି ଯେଉଁ ବିଶାଳ ପରିବାର ସେ ସୁର ରାଉତରାଙ୍କୁ ଭଲ ପାଇବା ପରିବାର ଯେଉଁ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭଲ ପାଉଛନ୍ତି ତା ଦେହକୁ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଦଳ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ତାହେଲେ ଦୁଇଟା ଏଡ଼େ ବଡ଼ ଦଳ ଏତେ ବଡ଼ ବିଚାରଧାରାର ବିଶାଳ ପରିବାର ଯେତେବେଳେ ଦୁଇ ଜଣ ଏକ ହେବେ ସେତେବେଳେ କେତେ ମାତ୍ରାରେ ଭୋଟ୍ ଆସିବ ଆଶୀର୍ବାଦ ଆସିବ ମୁଁ ଆପଣଙ୍କୁ ମାନେ ଭାଷାରେ କହିପାରୁ ମୁଁ ଜାଣିପାରୁନି କେତେ ଆସିବ ମୁଁ ଭାବୁଛି ବହୁତ ଅଧିକା ଆସିବ ଭାଇ ଯେହେତୁ ତାଙ୍କ ଅଞ୍ଚଳର ପୁଅ ଜଟଣୀର ପୁଅ ସେଇ ପାଇକ ପୁଅ ଜଣେ ବାହାରିଛି ପ୍ରଥମ ଥର ଜଟଣୀ ମାଟିରୁ ବହୁତ ଅଧିକା ଉତ୍ସାହ ଏକ୍ସାଇଟେଡ୍ ମନ୍ମଥ ରାଉତରାୟ ଯୋଡ଼ିଏ ଶଙ୍ଖ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଏମ୍ପି କ୍ୟାଣ୍ଡିଡେଟ୍ ସବୁ ଏବାଜି ପୁରା କ୍ଲିନ୍ ସୁଇପ୍ ୱାନ୍ ସାଇଡ଼େଡ଼୍ ଆଚ୍ଛା ସେ ଟିକେ ପର୍ସନାଲ୍ କଥା ପଚାରୁଛି ଘରେ ସେ ନାତୁଣୀ ବୋଉ ଏଥିରେ ଏକମତ ଅଛି ନା ନାହିଁ ଅଛନ୍ତି ସେମାନେ ସବୁ ଚାକିରିଆ ଲୋକ ହଁ
ବହୁତ ବର୍ଷ ହେଲାଣି ସମସ୍ତେ ଏଷ୍ଟାବ୍ଲିଶ୍ ହେଇକି ଚାକିରିରେ ଅଛନ୍ତି, କିନ୍ତୁ ପବ୍ଲିକ୍ର ମତ ତାଙ୍କର ଯେଉଁ ଭଲ ପାଇବା ସବୁ ଦେଖିଲେଣି ଚାରିଆଡ଼ୁ, ଆଉ ଯେଉଁ ପଜିଟିଭ୍ ପଜିଟିଭ୍ ମାନେ ଯେଉଁ ଏନର୍ଜିଟା ମିଳୁଛି ସବୁଆଡ଼ୁ, ସବୁ ସବୁ କ୍ଷେତ୍ରରୁ, ବିଭିନ୍ନ ଦଳରୁ, ବିଭିନ୍ନ ମାନେ ଗୁରୁଜନଙ୍କର, ଯେଉଁ ଗୁରୁଜନ କତୁରୁ ଆରମ୍ଭ କରି ଛୋଟ ପିଲାଙ୍କ ସମାଜର ଗୋଟେ ଭଲ ପାଇବା ଶୁଭେଚ୍ଛା ରହିଛି, ଆଉ ଖୁସି ତାଙ୍କ ଭିତରେ ଯେଉଁ ହସଟା ଆସୁଛି ମତେ ଦେଖିଲେ କି ନାଇଁ ଇଏ ଗୋଟେ ଆମକୁ ବୁଝିପାରିବ ଯାହାକାରୀ ବ୍ୟକ୍ତି, ତାକୁ ଦେଖି ସମସ୍ତେ ପରିବର୍ତ୍ତନ, ସମସ୍ତେ ଭାରି ଖୁସି। ଯେଉଁଠି ଟିକିଏ ବି ମନ ଦୁଃଖ କରୁଥିଲେ ଯେ ଆଉ ବ୍ୟକ୍ତିଗତ ଜୀବନ ଆପଣଙ୍କର ନଷ୍ଟ ହେଇଗଲା, ଆପଣ ପବ୍ଲିକକୁ ଦେଇଥିଲେ ସବୁ କିଛି, ସେଇ ଯେଉଁ ମନଟାରେ ଯେଉଁ ବାଧାଟା ଥିଲା ତାକୁ ବୁଝେଇ ଦେଇଥିବୁ, ଆଉ ଉଡ଼ାଜାହାଜକୁ ଯେ ବୁଝେଇକିରି ଆକାଶରେ ଉଡ଼ଉଛି, ଆଉ ସିଏ ନାତୁଣୀ ବୋଉକୁ ବୁଝେଇବାରେ ଢିଲା କରିବ, ବୁଝିକିରି ସେ ଆଚ୍ଛା ସେ ମଇଦାନକୁ କିଛି ଦିନ ଓହ୍ଲେଇବେ ନା ନାହିଁ ଦେଖିବା। ଲାଷ୍ଟ ଆଡ଼ୁ ଗୋଟେ ଶାଢ଼ୀ ଫାଡ଼ି ପିନ୍ଧେଇ ଟିକେ ଘେରାଇ ଚଲେଇ ଦିଏ, ସମସ୍ତଙ୍କର ଗୋଟେ ଆଶା ରହୁଛି। ଆଚ୍ଛା ବାବା ତୋର ଲଭ୍ ମ୍ୟାରେଜ୍? ତାହେଲେ ଯିଏ ପ୍ରେମ ବିବାହ ସିଏ ଇଏ ରାଜଧାନୀକି ପ୍ରେମ କଲେ କାମ ସରିଲା, ଆଉ ଭଲ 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 କଥା, ଚାକିରିଟା ଛାଡ଼ି ଦେଇଛି ବୋଲି ମନ ଦୁଃଖ ହେଉଛି ସଦାବେଳେ ମନ, ସେ ମନଟା ସେ ଯେଉଁ ମୋର ରହିବ ଟିକେ, ସେ ଯେଉଁ ପାର୍ଟଟା ସଦାବେଳେ ରହିବ, କିନ୍ତୁ ଯେଉଁ ଶିକ୍ଷା ମିଳିଛି ମୋତେ ସେଇଠୁ, ସେଇ ଶିକ୍ଷା ସେଇ ସଂସ୍କାର ତ ଏଠି କାମ ଦେଉଛ, ମେନ୍ ହେଉଛି ଡିସିପ୍ଲିନ୍, ଆଉ ସେଇଟା ଚାଲିରୁ ଜଣାପଡ଼ିଯାଉଛି, ଆଉ ଗୋଟା ଉତ୍ପାତିଆ ଭାବନା ନାହିଁ, ଓହ ଯେମିତି ଲାଗୁଛି ଗୋଟା ଯୁବରାଜ ଚାଲିଯାଉଛନ୍ତି କି, ବାପା ଭାରି ଖୁସି, ଆମେ ବି ଭାରି ଖୁସି, ବୁଢ଼ୀମା ବି ଭାରି ଖୁସି, ଯାହା ହଉ ଆଗକୁ ଗୋଟା ଘଟଣା ଘଟିବ, ଆମେ ଭାରି ଅପେକ୍ଷାରେ ରହିଛୁ। ପିଲାମାନେ ତ ସବୁ ଆଗେଇଛନ୍ତି, ଆଉ ତାଳି ଜୋରସୋର ହେଉଛି, ଆଉ ଇଏ ତ ଯୁବକମାନଙ୍କୁ ସବୁ ଭୋଟ ଦେବା ପାଇଁ ଯୁବକମାନେ ତାତିକି ରହିଲେଣି। ହଁ ସେଇ କଥାଟା ସବୁ ଝିଅମାନେ କହୁଛନ୍ତି, ଗୋଟେ ହ୍ୟାଣ୍ଡସମ୍ ଏମ୍ପି ହେଇଛନ୍ତି, ମାନିବାକୁ ପଡ଼ିବ, ନିଶକୁ ନିଶ, ହସକୁ ହସ, ବେଶକୁ ବେଶ। ଆରେ ଖଣ୍ଡା ପିଲା ନିଶ ରଖିବନି, ଏ କି କଥା, ଜୋରେ ଭୋଟ ଇଏ ତୋ ନାଁ କ'ଣ? ମୋ ନାଁ ସଞ୍ଜୁ ଦାସ। ସଞ୍ଜୁ ଦାସ, କୁଆଡ଼େ ଯାଇଥିଲୁ? ଏ ମିଟିଂ ଯାଇଥିଲି। କ'ଣ ସବୁ ଆଲୋଚନା? ଶଙ୍ଖରେ ଦୁଇଟା ଭୋଟ ଦେବେ, ଶଙ୍ଖରେ ଦୁଇଟା। କ'ଣ ସବୁ ଆଦର୍ଶ ବସ୍ତି ହିସାବରେ କ'ଣ ଏଠି ସବୁ ହେଇଛି? ଆଦର୍ଶରେ ଘର ବାଡ଼େ ସ୍ୱଚ୍ଛ ଭାରତ ଇଏ କରିବେ, ସଫା ସୁତରା ରଖିବେ। ରଖୁଛଟି? ଆଜ୍ଞା। ଆଚ୍ଛା ଆଚ୍ଛା, ତମର ତ ଖାଲି ବସ୍ତିରେ ମୁଁ ଦେଖୁଛି ଲଭ୍ ମ୍ୟାରେଜ୍ ଚାଲିଛି, ଆଉ ହଲୋ ଆଉ ପିଆ ପିଇ କେହି କରୁନ ତ? ତୁ ଛକାର ଏଇଠି ଗାଇ ଏଠି ଗୋଟା ପକେଇଛି, ଇଏ କୋଉ କଲର ଗାମୁଛା ପକେଇ? ଆମେ ବିଜୁ ବାବୁଙ୍କ କଲର। କୋଉ କଲର? ବିଜୁ ବାବୁଙ୍କ କଲର ଛକାର, ବିଜୁ ବାବୁଙ୍କ କଲର। ଆଉ ସେ କଲୋନୀ ଭିତରେ ସବୁ ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି, ମୁଁ କୁଆଡ଼େ ଶୁଣିଲି ଭାରି ଆଦର୍ଶ କଲୋନୀ ହେଇଛି। ଆଜ୍ଞା ବୁଝିଲୁ ଆର୍ତ। ଆଜ୍ଞା, ଏ ତୋର ଯୋଉ ନିଶ ଏ ତ ସୁର ବାବୁଙ୍କୁ କାଟିଦେବ। ମୁଁ କୁଆଡ଼େ ଶୁଣିଲି କୁଆଡ଼େ ତୁ ଦୁଇଟା ଘର ଆବୁରିଛୁ, ସତ ନା ମିଛ? ଦୁଇଟା ଫ୍ୟାମିଲି, ଗୋଟା ଗୋଟା ଟୋକା ଭିତରେ ଦୁଇ ଦୁଇ ଜଣଙ୍କୁ ବାହା ହେଇକିରି କହୁଛନ୍ତି ଦୁଇଟା ଫ୍ୟାମିଲି। ହେ ଟୋକା, ତୋର ବାହାଘର ହେଲାଣି? ଟୋକାର ଆଉ ଗୋଟା ହୁଳୁହୁଳି ପକେଇଲ, ଆବେ କେତେ ନମ୍ବା ହୁଳୁହୁଳି ସରୁନି। ଆଉ ତୋର ପିଲା ଛୁଆ କେଡ଼େ କେଡ଼େ ହେଲାଣି? ଦୁଇଟା ଝିଅ ବାହା ହେଇଗଲେ ନା ପଳେଇଲେ, ବିଧିବଦ୍ଧ ଭାବରେ ହେଇଛନ୍ତି। ଜଇଁ ସବୁ କ'ଣ କରୁଛନ୍ତି? କଣ୍ଟ୍ରାକ୍ଟର ଗୋଟାକୁ ଏମ୍ ଏଲ୍ କରିଦେଲୁ, କ'ଣ ହେଇଦେଲା, ଛିଡ଼ା ହେଇଥାନ୍ତେ ଆଉ କ'ଣ। ଗୀତ ମନ ଅଛି? ଗା ଗା ଗୀତ ଗା ଗୀତ ମ
ମନେ ରାଇମ୍ ସେ ମନେ ନାହିଁ ତୋର କିଛି କାମକୁ ନୁହଁ, ତୋର ଭୋଟ ହେଲାନି ଆଉ ହେଇନି ଆଉ ଚାଲେ ମୋ ସାଙ୍ଗରେ ଆଜି ବୁଲିବୁ ଦେଖିବା କ'ଣ ହେଇଛି ହେଲା, ତୋର କିଛି ଅସୁବିଧା ହେଲେ ମୋତେ ବାହା ହେଇଛି। ସିଏ କୁଆଡ଼େ ଗଲେ ଯେ ଏତେ ବେଳେ ହେଲାଣି ଆସିନାହାନ୍ତି, ମୁଁ ମୋତେ ଏତେ ଜୋର ଭୋକ ଲାଗିଲାଣି। ଏଇ ଆଇଲାଣି ଆଇଲାଣି ଜଗିଛି ହେଲା, ସବୁ ମାଇପ ଯଦି ଏମିତି ଜଗନ୍ତି ତାଙ୍କ ସ୍ୱାମୀମାନଙ୍କୁ କେତେ ଭଲ ହୁଅନ୍ତା। କିରେ ତମେ କାଇଁ ଠିଆ ହେଇଛ? ଦାନ୍ତ କିଲୋ ହେଉଛି, ଦାନ୍ତ କିଲୋ କିଛି କାମ ଧନ୍ଦା ନାହିଁ, ତୁ ଏଇଠି ବସିଛୁ। ତମେ ତ ଏତେବେଳେ ହେଲା ଆସିନଥିଲ, ମୁଁ ବସିଛି ଖାଇନି। ହଁ ମୁଁ ବୁଲି ବାଲିକିରି ଆସିଲି, ଆଶୀର୍ବାଦ କଲି, ତୋ କଥା ପଚାରୁଥିଲା, କହିଲା ଇଏ ବୁଢ଼ିକି କାଇଁ ଆଣିଲନି, ମୋତେ ନେଲନି, ତୋତେ ନେଇକିରି ମୁଁ ଯାଇଥିଲି, କେତେ କଷ୍ଟରେ ମୁଁ ଯାଇଛି। ଚାଲି ଚାଲି ସାଙ୍ଗ ଚାଲି ଚାଲି, ତୋର କ'ଣ ସୁନା ଆସ୍ତେ ଆସ୍ତେ ନମ୍ବିଲାଣି, କେଉଁଠୁ ସବୁ ଆଣୁଛୁ? ହଁ ନବୀନ ବାବୁ ଦେଇଛି ସବୁ, ତ ନବୀନ ସୁନା ଦେଲାଣି। ଆ 2200 ଟଙ୍କା ହଉ ୟାକୁ ରଖେ, ପଖାଳ ଦିଟା ବାହାରେ ହେଲା, ଚାଲ ଖାଇବା ସାଙ୍ଗ। ଓହୋ ଆଜ୍ଞା, ଇଏ ତ ମୋତେ ଅନେକ ରୂପ ନେବାକୁ ପଡ଼ିବ, ରୂପ ବଦଳିବାକୁ ପଡ଼ିବ, କିନ୍ତୁ ଆପଣମାନେ ନିଜ ରୂପ ବଦଳାନ୍ତୁ, ମନକୁ ହୃଦୟକୁ ପଚାରିକିରି ଠିକ୍ ଜାଗାରେ ଭୋଟ ଦିଅନ୍ତୁ ଏବଂ ନାଗରିକର ଅଧିକାରକୁ ଜାହିର କରନ୍ତୁ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ମଜା ମଜା କଥା ସହିତ ମଜା ମଜା ଘଟଣାକୁ ନେଇ ନନ୍ଦିଘୋଷ ଡାଇରୀ ପୃଷ୍ଠା ଆପଣଙ୍କ ପାଖରେ ଓଲଟି ପଡ଼ିବ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ନନ୍ଦିଘୋଷ ଡାଇରୀକୁ ନିୟମିତ ଦେଖୁଥାନ୍ତୁ। ଆପଣ ଭାବୁଥିବେ ଆ ପରେ କେଉଁ ନେତା, ଆପଣ କହୁନାହାନ୍ତି କେଉଁ ନେତା, କମେଣ୍ଟ ଦିଅନ୍ତୁ, ସେଇଟା ସସ୍ପେନ୍ସ, ଦେଖିବା ଆପଣଙ୍କ ଚିନ୍ତା ଆଉ ଆମର କଥା ମିଶୁଛି କି ନାହିଁ। ଗୁଡ୍ ନାଇଟ୍, ଗୁଡ୍ ବାଏ।